ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ମୋତେ ଲାଗୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଲାଇବ୍ରେରୀରେ କାମ କରେ। ଏଇଟା ହେଉଛି, ଆପଣମାନେ ପଛରେ ଦେଖୁଥିବେ, ଇଏ ହେଉଛି ଲାଇବ୍ରେରୀ। ଏଇଟା ହେଉଛି କମର୍ସ ଲାଇବ୍ରେରୀ। ଦେଖନ୍ତୁ ଭଲ କି, ତଳେ ମୁଁ ଆପଣଙ୍କୁ ଯେଉଁ ବହି ଦେଖେଇଲି ସେଗୁଡ଼ା ସବୁ ନୂଆ ବହି। ଏପଟେ ଯେଉଁ ବହି ଦେଖେଇନି, ଖେଳାମେଳା ହେଇକି ପଡ଼ିଛି, ଏଗୁଡ଼ା ସବୁ ପିଲା ଫେରେଇଥିବା ବହି, ଯେଉଁଟାକି ମୁଁ ରଖିନାହିଁ। କାରଣ ମୁଁ ଏତେ ଗଧ ଯେ ମୋତେ ଖାଲି ମୋବାଇଲ ଦେଖିତେ ଇଚ୍ଛା ହେଉଛି, କାମ କରତେ ଇଚ୍ଛା ହେଉନି। ଘରେ କାମ କରିବୁ, ଲାଇବ୍ରେରୀରେ କାମ କରିବୁ, କେତେ କାମ କରିବୁ? ଝିଅ ପିଲାଙ୍କ ଲାଇଫ୍ଟା ଏମିତି ଖାଲି କାମ କରି କରି ପଳେଇବ। ହଉ, ଛାଡ଼ନ୍ତୁ ସେସବୁ କଥା। ଆମକୁ ତ ଭଗବାନ ଜନ୍ମ ଦେଇଛନ୍ତି ସେସବୁ କାମ କରିବା ପାଇଁ, ତ ଆମେ କରିବା। ଆଉ କ'ଣ କରିପାରିବା? ସମସ୍ତେ ବି କରୁଛନ୍ତି, ଆମେ ବି କରିବା। ଯେତେ ଦିନ ବଞ୍ଚିଥିବା କରୁଥିବା, ତାପରେ ଠୋ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି କମର୍ସ ଲାଇବ୍ରେରୀ। ଆଗ ସେଲ୍ରେ ସବୁ ଅଛି ନୂଆ ବହି, ପଛ ସେଲ୍ରେ ଯେତିକି ମାନେ ଆପଣମାନଙ୍କୁ ଦେଖିଛି, ସେଗୁଡ଼ା ସବୁ ପୁରୁଣା ବହି। ତ ପିଲାମାନେ କେହି ବି ପୁରୁଣା ବହି ନିଅନ୍ତି ନାହିଁ। ତ ଛାଡ଼ନ୍ତୁ ସେ କଥା। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ବହି ବିଷୟରେ କିଛି କହିବି ବୋଲି। ଏଇଟା ହେଉଛି ମୋର ଫାଷ୍ଟ ବହି, ଯେଉଁଟା ନାଁ ହେଉଛି 22 ପାହାଚ। ଆପଣମାନେ ଜାଣିଥିବେ 22 ପାହାଚ ବିଷୟରେ। ଗୋଟେ ଗୀତ, ଫିଲ୍ମ ବି ଅଛି, 22 ପାହାଚ ଖେଳିବ ମୀନ। ଉପନ୍ୟାସ ବି ଅଛି। ତ ଆପଣମାନଙ୍କୁ ସେ ବିଷୟରେ କ'ଣ କହିବି, ଆପଣମାନେ ତ କିଛି କିଛି ଜାଣିଥିବେ। ତ ସାଙ୍ଗମାନେ, ଏଇଟା ହେଉଛି ମାନେ ଯେଉଁ ବହିଟା ମୁଁ ଆପଣଙ୍କୁ ଦେଖାଉଛି, ସେ ବହିଟା ମୁଁ କେବଳ ଆପଣମାନଙ୍କୁ ଆଗଟା ଦେଖାଇ ପାରିବି, କାହିଁକି ପୁରାଟା ଦେଖାଇଲା ବେଳକୁ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଆପଣମାନଙ୍କର ଯଦି ଲଙ୍ଗ୍ ଭିଡ଼ିଓ ଦରକାର, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ତା ସହିତ କମେଣ୍ଟରେ ଜଣାଇବେ କି ଲଙ୍ଗ୍ ଭିଡ଼ିଓ ଦରକାର। ଯଦି ରହୁଛି, ଜୟ ଜୟ ଜଗନ୍ନାଥ, ବାଏ ବାଏ।